거리스머지 나를 마음대로 손버튼 조지마 아무로 까모 그렇거나 벽거나 거리마 아무로 다 있어 조그만이 흔히 마음대로 손버튼게 로봇거리니 나고서 이따 물수하는 것 같다 거리니 손버튼 애가 잠수 아무
ତମେ ମତ ଭାଇ ବୋଲୁଛ ଜମା ବସିନି ଏ ବାପା ମତେ ଟିକେ ବାବୁ କୁହ ମଟ ବାଡ଼ିରେ ବସିବ ମତେ ଟିକେ ବାବୁ କୁହ ମଟ ବାଡ଼ି ବସେଇଲ ସେ ପଛରେ ତାଙ୍କ ଘରକୁ ନେଇଛି ବାପା ମୁଁ ଖାଲି ଆମ ଗାଁ ତିଆରି କରି ବୁଲିଯିବି ମାନି ଦେଖି ପୁରା ଚମକେଇ ଦେବି ଭାରି ମଜା ହବ ଏ ବାବୁ ମତେ ମଟର ଗାଡ଼ିରେ ବସେଇବ ନା ଗୋପି ହରେ ଗୋପି ମୁଁ ତତେ ନିଶ୍ଚୟ ମୋ ଗାଡ଼ିରେ ବସେଇବି ବାପା ରାଜି ହେଇଗଲେ ମତେ ମଟର ଗାଡ଼ିରେ ବସେଇଲେ ବାପୁ ରାଜି ହେଇଗଲେ ମୁଁ ମଟର ଗାଡ଼ିରେ ବସେଇଲି ବାପୁ କାହାକୁ ରଖୁଥିଲେ ସେ ବାପୁ ରଖିଲେ ଆଉ କଣ ଛାଡ଼ିବ ତମେ ତ ମୋର ବାପା ସିଏ ପୁଣି ମୋ ବାପା ହେଲେ କେମିତି ମୁଁ ତ ବାପା ଖେଳିରେ ଗୋଟି କିନ୍ତୁ ଆଜି ଠାରୁ ସିଏ ହଉଛନ୍ତି ତୋ ବାପା ମୁଁ ତୋ ପାଇଁ ପରର ମଣିଷ ନୁହଁ ମୁଁ ତୋର ବାପା ଆଉ ତୁ ହଉଛୁ ମୋ ପୁଅ ବାପା ବାପା ତମେ ଜାଣିଲ ତମ ମୁଣ୍ଡ ଖରାପ ଆଚ୍ଛା ବାପା କହିଲ ମତେ କେତେ ବର୍ଷ ହେଲାଣି ନା ତମେ ମାନଙ୍କ ମିଛ କହୁଛ ମୁଁ ଯାହା ମୋ ବୋଉକୁ